तु परा कहिलु स्पेशियल बिरयानी खाइबु बोली एटा ने एटा हेउछि भुतिया बिरयानी। बहुत दिन तलर कथा बंटी बहुत दिन परे सहररो गाँ को फेरुथिला फेरु फेरु राति हेइ जाइथिला। बस स्टैंड रे बसरु ओल्हाइ बंटी टिके ठिया हला आउ रिक्सा खोजिबा पई लागिला। हेले आखपाखरे केही देखा जाऊ नथिला। बसस्टपरु बंटीर घरकु बहुत रास्ता जदि कौ रिक्सा मिली जाता ताहले बंटी सेथिरे चली जाता बोली भावुथिला। बहुत समय परे मध्य आउ किछि न पाई शेषे बंटी चली चली घरकु जिबा पई निष्पत्ति नेला। से सुनसान रास्तारे बंटी एका एका गीत गाई गाई चली थिला। एपटे आकाशटा कोला बादलरे भरी जाइथिला। सुलुसुलिया पवन रे कीटपत मानंकर शब्द शुभुथिला आउ मझिरे मझिरे कुकुर भकिबार शब्द मध्य शुभुथिला। मनरे टिके टिके भय रखी बंटी आगेई चालीथिला। से खाली भापुथिला केमिति जल्दी घरे पहुँचिबो बोली। सेतिकी बेले बंटी आको दे जेमिति केही जने चालीगला। हेले ए सबको खातिर न करी बंटी आगो को बढ़ी चालुथिला। किछि दूररे बंटी को गुटे ढावा देखा गला। एपटे बंटी को बहुत जोर रे भोक लागुथिला। आरे ए ढाबाटा तो आगरु उठारे नथिला लागुछि नुआ हे जीवदे। एमितिरे भी भोकरे मो पेटरे मूसा माने दौड़ुछंती। राति भी बहुत हलाणी घरे किछि खाइबा पई थिबो कि नाही से कथा भी मु जानिनी। तेणु भाबुछि ए ढाबारे खाई घर को चली जिबी। एहा कही बंटी से ढाबा आड़ को जीवा पई लागिला। किंतु से जानि नथिला जे आगो को ता सह एमिति किछि घटिया पई जाउछि जहाकु से जीवन रे केबे भूली पारिबो नाही। से ढाबारे पहुँचिला बेलकु सेठारे केही भी नथिले। पूरा ढाबाटी सुनसान पड़ीथिला। एहा देखि बंटी निजको निजे कहिला ए कौन ए ढाबाटा तो पूरा खाली पड़ीछे केही हेले भी जणे देखा जाऊ नांती। सेतिकी बेले गोटे पक्षी आसी कहिला बाबू कौन खाइबे कुहंतु। बंटी चढ़ई को देखी कहिला कौन अच्छे खाइबापाई एबे राति बहुत हो गला एबे आम ढाबारे केवल स्पेशियल बिरयानी अच्छी। हो ठीक अच्छे से स्पेशियल बिरयानी नहीं आस। अच्छा गोटे कथा कहल ए ढाबारे कहीं कड़े देखा जाती कौन पाई बापू बेसी राती हेले से माने आसंती आउ सकाळ हेबा अगरु चली जानती। एहा परे बंटी ढाबारे बसी अपेक्षा करिला आउ से चढ़ेटी ढाबा भीतर को पशिगला खाद्य आणिबा पई। किछि समय परे से पक्षीटी बिरयानी नै आसिला। से बिरयानी देखि बंटी त आखि को विश्वास करि पारिला नै। से बिरयानी रे थिला पक्षी मानंकर कटा मुंड। बंटी ए सबु देखि कहिला अरे ए कौन मु बिरयानी मागिथिले हेले तमे ए कटा मुंड नै कि कौन पई आसीच। ठीक सेतिकी बेले से चढ़ेटी गुटे भूतिया चढ़ई रे बदली गला। आउ से ढाबा भी कुआडे मिले गला। तु परा कहिलु स्पेशियल बिरयानी खाइबु बोली एटा ने एटा हेउछि भुतिया बिरयानी। ए भली बिरयानी तु जीवन रे केबे खाइ नथिबु कि तो जीवन रे केबे आगो को खाइ पारिबु नाही। ने जल्दी खाइ दे तु खाइ सारिले मो तते मारी पूरी बिरयानी तैयारी करी पी। से भूतिया चढ़ेर कथा सुनी
ବଣ୍ଟି ବହୁତ ଡରିଗଲା। ଆଉ ସେଠାରୁ ତିଳେ ମାତ୍ର ବିଳମ୍ବ ନ କରି ଗାଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ବଣ୍ଟି ବହୁତ ଜୋରରେ ଦୌଡ଼ୁଥିଲା, ଆଉ ତା ପଛରେ ସେ ଭୂତିଆ ଚଢ଼େଇଟି। ବଣ୍ଟି ଦୌଡ଼ି ଦୌଡ଼ି ଯାଇ ଗାଁ ମୁଣ୍ଡରେ ଥିବା ମନ୍ଦିରରେ ପଶିଗଲା, ଆଉ ତା ପଛେ ପଛେ ସେ ଭୂତିଆ ଚଢ଼େଇଟି ମନ୍ଦିର ଭିତରକୁ ପଶିବା ପାଇଁ ଚେଷ୍ଟା କଲା। ଆଜି ମୁଁ ତୋତେ ମାରି ବିରିୟାନୀ କରିବି, ଭଲରେ କହୁଛି ମନ୍ଦିର ଭିତରୁ ବାହାରିଆ। ଭୂତିଆ ଚଢ଼େଇଟି ମନ୍ଦିର ଭିତରେ ପଶିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା, ହେଲେ କୌଣସି ଅଦୃଶ୍ୟ ଶକ୍ତି ଯେମିତି ତାକୁ ଏହା କରିବା ପାଇଁ ଦେଉନଥିଲା। ବାରମ୍ବାର ଚେଷ୍ଟା କରିବା ପରେ ଭୂତିଆ ଚଢ଼େଇଟି ରାଗି ଯାଇ କହିଲା, ଭଲରେ କହୁଛି ବଣ୍ଟି, ବାହାରକୁ ଆ, ନହେଲେ ତୁ ମୋତେ ଚିହ୍ନିବୁ। କିନ୍ତୁ ବଣ୍ଟି ସେ ମନ୍ଦିର ଭିତରେ ବସି ଭଗବାନଙ୍କୁ ଡାକୁଥିଲା। କିଛି ସମୟ ପରେ ସକାଳ ହେଇ ଆସିଲା। ଏହା ଦେଖି ଭୂତିଆ ଚଢ଼େଇଟି ସେଠାରୁ କୁଆଡ଼େ ଚାଲିଗଲା। ବଣ୍ଟି ଭଗବାନଙ୍କୁ ଧନ୍ୟବାଦ ଜଣାଇ ତାପରେ ସେଠାରୁ ଘରକୁ ଚାଲିଗଲା। ତାହେଲେ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦିନେ ଅନ୍ଧାର ରାତିରେ ବଣ୍ଟିପାରା ଗୋଟେ ସାଇକେଲରେ ନିଜ ଘରକୁ ଫେରୁଥିଲା। ସେ ଗୋଟେ ଗଛ ପାଖ ଦେଇ ଚାଲିଗଲା। ତାକୁ ଲାଗିଲା ଯେମିତି ତା ପଛରେ କେହି ତାକୁ ଜଣେ ପିଛା କରୁଛି। ସେ ପଛକୁ ବୁଲି ଦେଖିଲା ବେଳକୁ ତା ପଛରେ କେହି ନଥିଲା। ତାପରେ ସେ ସାଇକେଲ ଚଲେଇ ଆଗକୁ ଚାଲିଲା। ସେତିକି ବେଳେ ତାକୁ କାହାର ହସିବା ଶବ୍ଦ ଶୁଭାଗଲା। ତେଣୁ ସେ ସାଇକେଲରୁ ତଳକୁ ଓହ୍ଲାଇ ଚାରିଆଡ଼କୁ ଦେଖିବା ପାଇଁ ଲାଗିଲା। କିଏ ଅଛି ଏଇଠି, ସାମ୍ନାକୁ ଆସ। ହେଲେ ସେଠାରେ ତାକୁ କେହି ଦେଖାଯାଉନଥିଲେ। ସେତିକି ବେଳେ ସେ ଦେଖିଲା ତା ସାଇକେଲ ପଛରେ କୁଆଡ଼ୁ ଗୋଟେ କଣ୍ଢେଇ ଆସି ବସିଥିଲା। ଆରେ, ଏ ଟିକିଏ ଆଗରୁ ତ ଏ କଣ୍ଢେଇ ସାଇକେଲରେ ନଥିଲା, ହେଲେ ଏବେ କୁଆଡ଼ୁ ଆସିଲା। ଏହା ଭାବି ବଣ୍ଟି ସେ କଣ୍ଢେଇକୁ ନେଇ ଘରକୁ ଚାଲିଗଲା। ଘରେ ପହଞ୍ଚି ବଣ୍ଟି ଶୋଇପଡ଼ିଥିଲା। ଅଧା ରାତିରେ ସେ କଣ୍ଢେଇ ଗୋଟେ ଭୂତିଆ କଣ୍ଢେଇରେ ବଦଳିଗଲା। ଆଉ ଗୋଟେ ଛୁରୀ ନେଇ ବଣ୍ଟିକୁ ମାରିଦେଲା ଏବଂ ସେଠାରୁ ଚାଲିଗଲା। ପୁଣି ଦିନେ ରାତିରେ ସେ ଜଙ୍ଗଲ ରାସ୍ତା ଦେଇ ଗୋଟେ ଚଢ଼େଇ ଘରକୁ ଯାଉଥିଲା। ତାକୁ ରାସ୍ତାରେ ସେଇ କଣ୍ଢେଇ ପଡ଼ିଥିବାର ଦେଖାଗଲା। ସେ ଚଢ଼େଇ କଣ୍ଢେଇକୁ ନେଇ ନିଜ ଘରକୁ ଚାଲିଗଲା। ପୂର୍ବ ଭଳି ସେଦିନ ରାତିରେ ମଧ୍ୟ ରାତି ଅଧାରେ ସେ କଣ୍ଢେଇ ଗୋଟେ ଭୂତିଆ କଣ୍ଢେଇରେ ବଦଳିଗଲା। ଆଉ ସେ ପକ୍ଷୀକୁ ମାରିଦେଇ ସେଠାରୁ ଚାଲିଗଲା। ଏମିତି ସେ ଭୂତିଆ କଣ୍ଢେଇ ଜଣ ଜଣ କରି ପକ୍ଷୀମାନଙ୍କୁ ମାରିବା ପାଇଁ ଲାଗିଲା। ଏସବୁ ଦେଖି ପକ୍ଷୀମାନେ ବହୁତ ଭୟଭୀତ ହେଇ ରହୁଥିଲେ। ତେଣୁ ସେମାନେ ସମସ୍ତେ ଗାଁ ମୁଖିଆ ପାଖକୁ ଯାଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିଲେ। ହଉ, ତମେ ସବୁ ଜମାରୁ ଚିନ୍ତା କର ନାହିଁ, ଆଜି ରାତିରେ ମୁଁ ନିଜେ ଘଟଣା କ'ଣ ହେଇଛି ସେସବୁକୁ ଅନୁଧ୍ୟାନ କରିବି। ସେଦିନ ରାତିରେ ମୁଖିଆ ଆଉ ଦୁଇ ଜଣ ଗାଁବାଲା ଗାଁରେ ପ୍ରହରା ଦେଉଥିଲେ। ସେତିକି ବେଳେ ମୁଖିଆକୁ କିଛି ଦୂରରେ ଗୋଟେ କଣ୍ଢେଇ ପଡ଼ିଥିବାର ଦେଖାଗଲା। ଆରେ ବା, ସେ କଣ୍ଢେଇଟା ତ ବହୁତ ସୁନ୍ଦର ହେଇଛି, ହେଲେ ସେ କଣ୍ଢେଇକୁ ଏମିତି କିଏ ଫୋପାଡ଼ି ଦେଇଛି। ଏହା କହି ମୁଖିଆ ଯେମିତି ସେ କଣ୍ଢେଇ ପାଖକୁ ଯାଇଛି, ସେ କଣ୍ଢେଇ ଭୂତିଆ କଣ୍ଢେଇରେ ବଦଳି ଯାଇ ମୁଖିଆକୁ ମାରିଦେଲା। ଏହା ଦେଖି ଦୁଇ ଜଣ ପକ୍ଷୀ ଜୀବନ ବିକଳରେ ସେଠାରୁ ଚାଲିଗଲେ। ଆଉ ସକାଳୁ ଗାଁରେ ସବୁ ପକ୍ଷୀମାନଙ୍କୁ
ପୁରା ଘଟଣା ବିଷୟରେ କହିଲେ। ଏସବୁ ପରିସ୍ଥିତିରୁ ଆମକୁ ତାନ୍ତ୍ରିକ ବାବା ହିଁ ବଞ୍ଚାଇ ପାରିବେ। ତାପରେ ଗାଁ ପକ୍ଷୀମାନେ ତାନ୍ତ୍ରିକ ବାବା ପାଖକୁ ଯାଇ ତାଙ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିଲେ। ତାନ୍ତ୍ରିକ ବାବା ସବୁ ଶୁଣିସାରି ତାଙ୍କର ତନ୍ତ୍ରମନ୍ତ୍ର ଆରମ୍ଭ କରିଲେ। କିଛି ସମୟ ପରେ ସେ ଭୂତିଆ କଣ୍ଢେଇ ଆସି ସେଠାରେ ପହଞ୍ଚିଲା। କହ ତାନ୍ତ୍ରିକ, ତୁ କ'ଣ ପାଇଁ ମୋତେ ଏଠାକୁ ଡାକିଛୁ? ତୁ କ'ଣ ପାଇଁ ଜଙ୍ଗଲର ପକ୍ଷୀମାନଙ୍କୁ ମାରୁଛୁ? ସେମାନେ ତୋର କ'ଣ କ୍ଷତି କରିଛନ୍ତି? ସେ କଥା ତୁ ଏମାନଙ୍କୁ ପଚାର, ଏ ଜଙ୍ଗଲର ପକ୍ଷୀମାନେ ତତେ ସବୁ କହିବେ। ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ତୁ ମୋତେ ଜଲ୍ଦି କହ। ତାହେଲେ ଶୁଣ, ମୁଁ ଏ ଜଙ୍ଗଲରେ ଗୋଟେ ପକ୍ଷୀ ଥିଲି। ମୁଁ କଣ୍ଢେଇ ଦୋକାନ କରି ମୋ ପେଟ ପୋଷୁଥିଲି। ଦିନେ ମୁଖିଆ ଆଉ ତାର ଗୁଣ୍ଡାମାନେ ଆସି ମୋତେ କଣ୍ଢେଇ ମାଗିଲେ। ମୁଁ କଣ୍ଢେଇ ଦେଇ ସେମାନଙ୍କୁ ଟଙ୍କା ମାଗିବାରୁ ସେମାନେ ମୋତେ ମାଡ଼ ମାରିଲେ, ଆଉ ମୋ କଣ୍ଢେଇ ଦୋକାନରେ ନିଆଁ ଲଗେଇ ଦେଲେ। ସେଇ ନିଆଁରେ ମୁଁ ଜାଳି ପଡ଼ି ପାଉଁଶ ହେଇଗଲି, ଆଉ ମୋ କଣ୍ଢେଇମାନେ ମଧ୍ୟ ଜଳିଗଲେ। ମୁଁ ଏ ଜଙ୍ଗଲର ପକ୍ଷୀମାନଙ୍କୁ ମୋତେ ବଞ୍ଚେଇବା ପାଇଁ ବହୁତ ଚିତ୍କାର କଲି, ହେଲେ ମୋତେ ବଞ୍ଚେଇବାକୁ କେହି ଆସିଲେ ନାହିଁ। ସେବେଠୁ ମୋ ଆତ୍ମା ଗୋଟେ କଣ୍ଢେଇରେ ପଶି ଯାଇଥିଲା, ଆଉ ଜଣ ଜଣକୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେଉଛି। ହଉ ଠିକ୍ ଅଛି, ଏବେ ତୁ ଏ ଜଙ୍ଗଲ ଛାଡ଼ି ଚାଲିଯା। ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବି ନାହିଁ, ମୁଁ ଏଇ ଜଙ୍ଗଲରେ ରହିବି। ତାପରେ ତାନ୍ତ୍ରିକ ତନ୍ତ୍ର ବିଦ୍ୟା ଆରମ୍ଭ କରିଲା। ହେଲେ ସେ ଭୂତିଆ ସେ ତାନ୍ତ୍ରିକକୁ ତାର ଭୂତିଆ ଶକ୍ତି ବଳରେ ମାରିଦେଲା। ମୁଁ ଏ ଜଙ୍ଗଲ ଛାଡ଼ି କୁଆଡ଼େ ଯିବିନି, ମୁଁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।